ମା ତାରା ତାରିଣୀ ମାଙ୍କ ମନ୍ଦିରଟି କଳା ଓ ଭାସ୍କର୍ଯ୍ୟରେ ପ୍ରଖ୍ୟାତ ନହେଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର। ମାଙ୍କ ପାଖରେ ପହଞ୍ଚିବାକୁ ହେଲେ ଭକ୍ତଟିକୁ 999 ପାହାଚ ଚଢ଼ିବାକୁ ହୁଏ। ଅବଶ୍ୟ ଏବେ ପର୍ବତ ଶିଖରକୁ ଯାନବାହନ ଯିବା ପାଇଁ ରାସ୍ତା ତିଆରି ହୋଇଛି, ହେଲେ ଏବେ ବି ଅନେକ ଭକ୍ତ 999 ପାହାଚ ଦେଇ ମାଙ୍କ ପାଖକୁ ଯାଉଛନ୍ତି। ଅନେଶତ ପାହାଚ ଚଢ଼ିବି ଭକ୍ତ କେବେ ହାଲିଆ ଅନୁଭବ କରେନି। ଏହା ମାଙ୍କର ମହିମା, ଏହା ପୁଣି ଭକ୍ତର ମାଙ୍କ ପ୍ରତି ଥିବା ଆବେଗ ଓ ସମର୍ପଣର ଭାବ। ବସୁପ୍ରହରାଜ ଉପାଖ୍ୟାନର ସୂଚିତ ହୁଏ ଯେ ଏହା ଏକଦା ପ୍ରସିଦ୍ଧ ତନ୍ତ୍ରପୀଠ ଥିଲା। ତନ୍ତ୍ରଶାସ୍ତ୍ରରେ 10 ମହାବିଦ୍ୟାର ଉଲ୍ଲେଖ ଅଛି ଓ ଏହି ମହାବିଦ୍ୟା ସାଧନ ପାଇଁ ଦେବୀଙ୍କୁ 10 ରୂପରେ ଆରାଧନା କରାଯାଏ। ଏହି 10 ରୂପର ବିଗ୍ରହ ଏବେ ବି ମନ୍ଦିର ଗାତ୍ରରେ ଅବସ୍ଥାପିତ। 10 ରୂପର ସର୍ବଶେଷ ରୂପ ତାରା ଏଠାରେ ତ୍ରାଣକର୍ତ୍ତୀ ଅର୍ଥାତ୍ ତାରିଣୀ ରୂପରେ ପୂଜିତା। ମାଙ୍କୁ ଏ ପୀଠର ବର୍ତ୍ତମାନର ଅବସ୍ଥିତିକୁ ଲକ୍ଷ୍ୟ କଲେ ପୂର୍ବକାଳରେ ଏହା ଏକ ନିକାଞ୍ଚନ ଆରଣ୍ୟକ ସ୍ଥଳୀ ଥିଲା ବୋଲି ଅନୁମିତ ହୁଏ। ଏ ପ୍ରକାର ନିକାଞ୍ଚନ ସ୍ଥଳୀ ତନ୍ତ୍ର ସାଧନ ପାଇଁ ଉପଯୁକ୍ତ ସ୍ଥାନ। ଏସବୁ ଦୃଷ୍ଟିରୁ ବିଚାର କଲେ ଏହା ଏକ ତନ୍ତ୍ର ସାଧନାର ପୀଠ ଥିଲା ବୋଲି ପ୍ରମାଣିତ ହୁଏ। ତନ୍ତ୍ର ହେଉ କି ମନ୍ତ୍ର, ମା ସବୁ ସମୟରେ ଭକ୍ତର ମଙ୍ଗଳ ଚାହେଁ, ଭକ୍ତର ମନସ୍କାମନା ପୂରଣ କରେ। ସେଇଥିପାଇଁ ତ କାହିଁ କେତେ ଦୂର ଭକ୍ତଟିଏ ମାଙ୍କ ଆଶୀର୍ବାଦ ଟିକକ ପାଇଁ ଖରା ବର୍ଷାକୁ ଖାତିର ନ କରି ଧାଇଁ ଆସେ। ଅନେକ ବାହାର ରାଜ୍ୟର ଭକ୍ତଙ୍କର ବି ମାଙ୍କ ପାଖରେ ଗହଳି ଲାଗେ। यहां पे आकर बहुत ही दिव्य दर्शन हुए और बहुत ही अनुप शांति का अनुभव हुआ है। ऐसा लगता है माँ के बुलावे से ही हम आ पाए हैं, वरना आना मुश्किल था। माँ का पाखे बहुत मानसिक मु करी मानसिक भी बहुत पूरण हो तो बहुत भल लगे। माँ का महिमा अपार आउ पूर्व अपेक्षा एवर माने जो माने गठन कर मंदिर गठन कर बहुत भल लगुच शांति लगुच। माँ तारा तारिणी ମା ଏଠାରେ ପ୍ରତ୍ୟକ୍ଷ ଦେବୀ ଭାବରେ ଅସମ୍ଭବ ପ୍ରସିଦ୍ଧି ଲାଭ କରିଛନ୍ତି। ଏଠାକୁ ଭକ୍ତଟିଏ ମାଙ୍କ ଆଶୀର୍ବାଦ ନେବା ସହିତ ମାଙ୍କ ଏହି ପୀଠରୁ ଥାଇ ପବିତ୍ର ଋଷିକୁଲ୍ୟାର ନୀଳ ଜଳରାଶି ଓ ପାହାଡ଼ ତଳେ ଥିବା ଗାଁଗୁଡ଼ିକର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ମାଙ୍କ ପୀଠରେ ଭକ୍ତଟିଏ ଭୋଗ କରିବାକୁ ହେଲେ ପାହାଡ଼ ତଳ ଦେଶରେ ଥିବା ଦୋକାନରୁ ଭୋଗ କିଣିବାକୁ ହୁଏ। କଥିତ ଅଛି, ମାଙ୍କ ପାଖରେ ଚଣା ଭୋଗ କରି କଥା କହିପାରୁନଥିବା ଛୋଟ ପିଲାଙ୍କୁ ଖୁଇଲେ ପିଲା କଥା କୁହେ। ମାଙ୍କ ପୀଠରେ ଦଳ ଦଳ ମାଙ୍କଡ଼ଙ୍କ ଚଣାଖିଆ ମନମୁଗ୍ଧ କଲା ଭଳି। ମା ତାରା ତାରିଣୀ ସେ କରୁଣାମୟୀ, ସେ ବରଦାତ୍ରୀ, ସେ ପୁଣି ଅଭୟଦାୟିନୀ। ତା ମହିମା ଯେତେ କହିଲେ ସରେନି, କି ଯେତେ ଗାଇଲେ ବି ଭକ୍ତର ମନ ବୁଝେନି। ଜୟ ମା ତାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା, ଜୟ ମା ତାରିଣୀ, ଜୟ ମା ସଙ୍କଟ ହାରିଣୀ, ଜୟ ମା। ତ୍ରିଶୂଳ ଧାରିଣୀ ମଙ୍ଗଳକାରିଣୀ, ନମ ନାରାୟଣୀ, ଜୟ ମା, ନମ ନାରାୟଣୀ, ଜୟ
जय माँ तारिणी जय माँ संकट हारिणी जय माँ सिंदूर शोभिता मंदार मंडिता चंदन चिता चचिता अंगरे तुमर अष्ट अलंकार कजल पाट पचिता जगत पालिनी जय माँ भक्त पालिनी जय माँ भक्त पालिनी जय माँ जय माँ तारिणी जय माँ संकट हारिणी जय माँ संकट हारिणी जय माँ।